ଓହୋ, ଯାହା ହଉ, ଗୁପଚୁପଟା ଖାଇକି ନା ମଣିଷର ପେଟ ଶାନ୍ତି, ଆତ୍ମା ବି ଶାନ୍ତି। ଏବେ ଖଟା ପାଣି ଯାଏ। ର ର ର ର ର, ଏକା କଣ ପିଇ ଯାଉଛୁ? ମୁଁ ଆଣିଛି ପିଇବା ପାଇଁ। ମତେ ଟିକେ ଦେ। ତମେ ପିଇବ? ହଁ। ମୁଁ ଆଣିଛି ମୋ ପାଇଁ। ତୋର ମୋର ଅଧା ଅଧା ପିଇବା। ମୁଁ ସେଥିପାଇଁ ଗୁପଚୁପ ଖାଇଲିନି। ସେଥିପାଇଁ ତ କହୁଛି, ତୋର ଅଧା ମୋର ଅଧା। ନାଇଁ ନାଇଁ, ମୁଁ ପିଇବି ଏକା। ମତେ ଟିକେ ଦେ ଆଉ। ନାଇଁ ନାଇଁ ନାଇଁ, ମୁଁ ଦେବିନି। ହଉ, ଠିକ ଅଛି। ପେଟ ଯେତେବେଳେ କାଟିବ ନା, ସେତେବେଳେ ବୁଝିବ। ହଉ, ନିଅ। ନା ନା ନା, ତୁ ପି। ଟିକେ ନିଅ। ମୋ ପେଟ କାଟୁ। ନାଇଁ ନାଇଁ, ତମେ ନିଅ। ସତ କଥା କହୁଛୁ ତ? ହଁ, ସତ କଥା କହୁଛି। ଠିକ ଅଛି, ଦେ। ଟିକେ ପିଇବ। ସବୁ ଯାକ ପିଇଦେଲେ, ମୁଁ କଣ ପିଇବି? ଆରେ, ଭୁଲ ହେଇଗଲା। ଏତେ ଟେଷ୍ଟି ହେଇଥିଲା ନା, ମୁଁ ନାଇଁ ନାଇଁ, ମୁଁ ପିଇବି କଣ? ତୋ ପାଇଁ ଆଉ ଥରେ ନେଇ ଆସିବି। ନାଇଁ, ମୁଁ ପିଇବିନି। ଆରେ ଆରେ, ତୋ ପାଇଁ ନେଇ ଆସିବି, ଆସେ। ମହାଭାରତଟା ମହାଭାରତ କରିବା ଅପେକ୍ଷା ପଳେଇଲା ବହୁତ ଭଲ। ମୁଁ ତ ମୋର ଖଟା ପାଣି ପିଇଥିଲି, କେତେ ୟମି ହେଇଥିଲା। ସିଏ ପିଇଲେ ପିଉ, ନହେଲେ ନାହିଁ। ସବୁବେଳେ ଲାଷ୍ଟ କହୁଛି ଖଟା ପାଣି ପିଇବ ପିଇବ ବୋଲି ସବୁଆଡ଼େ ନେଇଯାଏ। ଏଥର ମୋ ପାଳି ପଡ଼ିଯାଇଛି। ଓଃ, କି ଟେଷ୍ଟି!